ହାଟରେ ନିଆଁ, ହୁ ହୁ ହୋଇ ବଢ଼ୁଛି ଆଳୁ ପିଆଜ ଦର। ସମୀକ୍ଷା ପରେ ମନ୍ତ୍ରୀ କହିଲେ ଉତ୍ପାଦନ ସ୍ଥଳରେ ବଢ଼ିଛି ଦରଦାମ। ହୋର୍ଡିଂ କଳା ବଜାର ଉପରେ ସରକାରଙ୍କ ନଜର। ଏଇ ଅନେଶ୍ୱରୀ ହୋର୍ଡିଂ ନ କରନ୍ତି, ଇନ୍ଷ୍ଟ୍ରକ୍ସନ୍ ଦିଆଗଲା ଅଫିସର୍ସମାନଙ୍କୁ, ପ୍ରତ୍ୟେକ ଜିଲ୍ଲାରେ ଗୋଦାମମାନଙ୍କରେ ସର୍ଚ୍ଚ କରାଯାଉ। ଲୋକଙ୍କ ଦାବି ସ୍ଥାୟୀ ସମାଧାନ। ଏଠି ଦେଖନ୍ତୁ ଆଜ୍ଞା, ସରକାର 25 ବର୍ଷ ସ୍ଥାୟୀ ସରକାର ଥିଲା, ନା ଗୋଟେ ଶୀତଳ ଭଣ୍ଡାର କଲେ, ନା ଜମିକୁ ଜଳ ଯୋଗାଣ କଲେ। ଆଶା ବିଶ୍ୱାସ ଅଛି, ଆମେ ଏଥର ସରକାର ପରିବର୍ତ୍ତନ କରିଛୁ, ଦେଖୁଛୁ ଏଇ 5 ବର୍ଷ ଭିତରେ ଏଇ ଯେଉଁ ସ୍ଥାୟୀ ସମାଧାନଟା ଭାବୁଛି ନିହାତି ହେଇଯିବ। 25 ବର୍ଷରେ ଫେଲ୍ ମାରିଛି ଆଳୁ ପିଆଜ ମିଶନ ସହ କୃଷି ଉତ୍ପାଦନ ବୃଦ୍ଧି। କୃଷକ ସମୃଦ୍ଧ ଯୋଜନାରେ ଆସିବ ଶୀତଳ ଭଣ୍ଡାର, ଜଳସେଚନ, ବଜାର ସୁବିଧା। ବେଲଗାମ ପରିବା ଦର ମୁଣ୍ଡରେ ହାତ ଦେଲେଣି ଗ୍ରାହକ। ବଜାରରେ ଆଳୁ ପିଆଜ ଦର ଆକାଶଛୁଆଁ ଥିବାବେଳେ ଦର ବୃଦ୍ଧିର ସମୀକ୍ଷା କରିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ। ନାସିକରେ ପିଆଜ ଦର ବଢ଼ୁଥିବାରୁ ଏଭଳି ସ୍ଥିତି ଉପୁଜୁଛି। ନାସିକରୁ ପିଆଜ 34 ଟଙ୍କାରେ ଆସୁଥିବା ବେଳେ ପରିବହନ ଖର୍ଚ୍ଚ ମିଶି କେଜି ପ୍ରତି 40 ଟଙ୍କା ପଡ଼ିଯାଉଛି, ଫଳରେ ଖୁଚୁରା ବଜାରରେ ଦର ଟିକେ ଉଚ୍ଚା ରହିଛି। ସେହିପରି ଆଳୁ ଲାଗି ଆସାମ ଓ ପଶ୍ଚିମବଙ୍ଗ ଉପରେ ଓଡ଼ିଶା ନିର୍ଭର ଥିବାରୁ ସେଠାରେ ଦର ବଢ଼ିବାରୁ ଆମ ରାଜ୍ୟରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଅନାବଶ୍ୟକ ହୋର୍ଡିଂ ଉପରେ ନଜର ରଖାଯାଇଛି। କୌଣସି ସ୍ଥାନରେ କଳାବଜାରୀ ଘଟଣା ସାମ୍ନାକୁ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଅନ୍ୟପଟେ ଟମାଟୋ ଓ ଅନ୍ୟ ପରିବା ଦର ବୃଦ୍ଧି ଉପରେ ମନ୍ତ୍ରୀ କହିଛନ୍ତି ଆଗକୁ ରାଜ୍ୟର ସବୁ ବ୍ଲକରେ ଶୀତଳ ଭଣ୍ଡାର ଖୋଲାଯିବ। ନାସିକରୁ ଆସୁଛି ଆମର ପିଆଜ, ଆନ୍ଧ୍ରରୁ ପିଆଜ ଆସୁଛି। ପିଆଜ ରେଟ୍ ଅଛି ଅବିକା 2,953 ଟଙ୍କା ପର୍ କ୍ୱିଣ୍ଟାଲ, ତାମାନେ କେଜି ହେଉଛି 29.53 ଟଙ୍କା। ତ ଯେ ଖର୍ଚ୍ଚବାର୍ଚ୍ଚ ଟ୍ରାନ୍ସପୋର୍ଟିଂ ଯୋଡ଼ିବ, 4 ଟଙ୍କା ଯୋଡ଼ିଲେ 33 ଟଙ୍କା ବା 34 ଟଙ୍କା ପଡ଼ିଯାଉଛି ତାଙ୍କର କିଣା। ତ ହୋଲସେଲିଂ ଆଉ ଯେଉଁ ତାଙ୍କର ପ୍ରଫିଟ୍ ରଖିବା ବା ରିଟେଲ୍ମାନଙ୍କ ପ୍ରଫିଟ୍ ରଖିବା କାରଣରୁ ସେଇଟା 40 ଟଙ୍କାରେ ବଜାରରେ ଚାଉଳ ମିଳୁଛି ପିଆଜଟା। ତେଣୁ ତା ଉପରେ ବି ଆମେ ନଜର ରଖିଛୁ, ଯେମିତି ଆଉ ତା ଉପରକୁ ବୃଦ୍ଧି ନ ହୁଏ କି ଅନେଶ୍ୱରୀ ହୋର୍ଡିଂ ନ କରନ୍ତି। ଆଉ ଯଦି ବି ଆ ଭିତରେ କିଏ ଟ୍ରବୁଲ୍ କରିବ, ଖାଉଟିମାନଙ୍କୁ ଅସୁବିଧାରେ ପକାଇବ, ଆମେ ନିଶ୍ଚିତ ଭାବରେ ଆକ୍ସନ୍ ନେବୁ। ଖୁବ୍ ଶୀଘ୍ର ରାଜ୍ୟରେ କୃଷକ ସମୃଦ୍ଧ ଯୋଜନା ଲାଗୁ କରିବାକୁ ଯାଉଛି ବିଜେପି ସରକାର, ଯେଉଁଥିରେ କୃଷି ଓ କୃଷକଙ୍କ ସମୃଦ୍ଧ ପାଇଁ 4ଟି ଦିଗ ଉପରେ ପ୍ରାଧାନ୍ୟ ଦିଆଯିବ। ଜଳସେଚନ, ଶୀତଳ ଭଣ୍ଡାର, କୃଷି ଆଧୁନିକୀକରଣ, ଚାଷୀଙ୍କ ପାଇଁ ବଜାର ବ୍ୟବସ୍ଥା। ଭାରତୀୟ ଜନତା ପାର୍ଟିର ଯେଉଁ ନୂଆ ସରକାର ଆସିଛି, ଆମେ ନିର୍ବାଚନ ମାନିଫେଷ୍ଟୋରେ ମଧ୍ୟ କହିଥିଲୁ ଯେ 3,000 କୋଟି ଟଙ୍କାର ଗୋଟିଏ କର୍ପସ୍ ଫଣ୍ଡ ତିଆରି ହେବ ଓଡ଼ିଶାର ସବୁ ବ୍ଲକରେ କୋଲ୍ଡ ଷ୍ଟୋରେଜ୍ ସୁବିଧା କରିବା ପାଇଁ। ଓଡ଼ିଶାରେ ଯେଉଁ ଆଗ୍ରୋ ଇଣ୍ଡଷ୍ଟ୍ରି ବିଗତ ଦିନମାନଙ୍କରେ ବନ୍ଦ ହୋଇଯାଇଛି, ତାକୁ କିଭଳି ରିଭାଇଭ୍ କରାଯିବ, ସେଥିପାଇଁ କୃଷି ବଜେଟ୍ରେ ବ୍ୟାପକ ଅର୍ଥବ୍ୟବସ୍ଥା ହେବ, ଆଗ୍ରୋ ଇଣ୍ଡଷ୍ଟ୍ରିର ରିଭାଇଭାଲ୍ କରାଯିବ। ତେଣୁ ମୋଟାମୋଟି ପାଖରେ ଚାଷୀ ଯେଉଁ ତା'ର ଫସଲ ଉତ୍ପାଦନ କରୁଛି ଏବଂ ଖାଉଟି ଯେଉଁ ଉଚ୍ଚ ଦରରେ କିଣୁଛି, ତା'ର ଯେଉଁ ଗ୍ୟାପ୍ ଅଛି, ସେ ଗ୍ୟାପ୍କୁ କିଭଳି କମାଯିବ, ମିନିମାଇଜ୍ କରାଯିବ, ସେଥିପାଇଁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସରକାର ଏଥିପାଇଁ ଯତ୍ନବାନ ହେବ। ତେବେ କୃଷି ସମୃଦ୍ଧି ଯୋଜନା ଆସିବା ପରେ କୃଷକଙ୍କ ସମସ୍ୟାର ସମାଧାନ ହେବ ବୋଲି ଲୋକଙ୍କ ଆଶା। ଦେଖୁଛୁ ଏଇ 5 ବର୍ଷ ଭିତରେ ଏଇ ଯେଉଁ ସ୍ଥାୟୀ ସମାଧାନଟା ଭାବୁଛି ନିହାତି ହେଇଯିବ, ଆଉ ପ୍ରତ୍ୟେକ ଚାଷୀଙ୍କ ଜାଗାକୁ, ଯେଉଁ ଚାଷ ଜାଗାକୁ ସେ ଜଳ ପହଞ୍ଚିବ, ଭଲ ଚାଷ ହେବ, ଶୀତଳ ଭଣ୍ଡାରଟେ ହେବ, ଚାଷୀ ଉପକୃତ ହେବେ। ପୂର୍ବରୁ ଯେଉଁ ଦରଦାମ ବୃଦ୍ଧି ହେଇଥିଲା ବି ଏବେ ବି ଅଛି, କିନ୍ତୁ ତା'ର ମାର୍କେଟକୁ ରେଗୁଲେଟ୍ କରିବା ଭଳିଆ ସରକାରଙ୍କର ପଦକ୍ଷେପ ରହିବା କଥା, କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ସରକାର ଆସିଛନ୍ତି ସେ ଦିଗରେ ନିଶ୍ଚିତ ଭାବରେ ପଦକ୍ଷେପ ନେଉଛନ୍ତି ଏବଂ ଆଗକୁ ଏ ପରିସ୍ଥିତି ପର୍ମାନେଣ୍ଟଲି ବନ୍ଦ ହୋଇଯିବ। ସବୁ ବ୍ଲକରେ ଶୀତଳ ଭଣ୍ଡାର କରିବାକୁ 2014ରେ ନିଜ ଇସ୍ତାହାରରେ କହିଥିଲା ବିଜେଡି, କିନ୍ତୁ 2019 ଯାଇ 24 ନିର୍ବାଚନ ଗଲା, ହେଲେ କହିଥିବା କଥା ରଖିପାରିଲାନି ବିଜେଡି ସରକାର। 314 ବ୍ଲକ ତ ଦୂରର କଥା, ରାଜ୍ୟରେ ଥିବା 133 ଶୀତଳ ଭଣ୍ଡାରରୁ 97 ଅଚଳ। 36ଟି କାର୍ଯ୍ୟକ୍ଷମ ଥିବା ବିଧାନସଭାରେ କହିଛନ୍ତି ପୂର୍ବତନ କୃଷିମନ୍ତ୍ରୀ। ଗୋଟିଏ ପଟେ ଶୀତଳ ଭଣ୍ଡାର ଅଭାବ, ଅନ୍ୟପଟେ ଉତ୍ପାଦନ ବେଳେ ଅଭାବୀ ବିକ୍ରି, ଆଉ ଏହାର ପରିଣାମ ଭୋଗୁଛି ଚାଷୀ। ଆପଣଙ୍କ ସାମ୍ନାରେ 2ଟି ଚିତ୍ର, ଗୋଟିଏ ବରଗଡ଼ର, ଅନ୍ୟଟି କେନ୍ଦୁଝରର। ବଜାର ସୁବିଧା ନଥିବାରୁ କୋବି ବିଲରେ ବନ୍ଧାକୋବିକୁ ଟ୍ରାକ୍ଟର ଚଢ଼ାଇ ନଷ୍ଟ କରୁଛି ଚାଷୀ, ଆଉ ଟମାଟୋ ଅଭାବ ବିକ୍ରିର ଅଭିନବ ପ୍ରତିବାଦ କରୁଛି ଚାଷୀ। କୃଷି କାର୍ଯ୍ୟାଳୟ ଆଗରେ ଢାଳୁଛି ଝାଳବୁହା ଫସଲ। ଆଳୁ ପିଆଜ ଉତ୍ପାଦନ ବୃଦ୍ଧି ପାଇଁ
ବିଜେଡି ସରକାର କରିଥିବା ଉଭୟ ଆଳୁ ଓ ପିଆଜ ମିଶନ ଫେଲ୍ ମାରିଥିଲା। ତେବେ ଲୋକଙ୍କ ଆଶା କୃଷି ସମୃଦ୍ଧି ଯୋଜନା ଆସିବା ପରେ ଚବିଶ ବର୍ଷରେ ଯାହା ସମ୍ଭବ ହୋଇନଥିଲା ଏ ପାଞ୍ଚ ବର୍ଷରେ ସମ୍ଭବ ହେବ। ବାରିପଦାରୁ ରଞ୍ଜନ ଦାସଙ୍କ ସହ ଭୁବନେଶ୍ୱରରୁ ଶ୍ରୀଧର ଚରଣ ଦାସ ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।